କଥାରେ ଅଛି ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନେ ସମସ୍ତ ପ୍ରତିକୂଳତା। ମନରେ ଅନେକ ଆଶା ଆଉ ଅନେକ ସ୍ୱପ୍ନ। ଜୀବନ ଥିଲେ ତ ସମସ୍ୟା ଅଛି, ଆଉ ସେଇ ସମସ୍ୟାକୁ ପାର କରି ନିଜର କର୍ତ୍ତବ୍ୟ କରିବାର ଅଛି। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ସିନା ଯାଇପାରିବେନି, ହେଲେ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନିଜର ଦୃଢ଼ ସାମର୍ଥ୍ୟ ମନୋବଳ ଲଗାଇ ଜୀବନ ଯୁଦ୍ଧରେ ସବୁ ବାଧା ବିଘ୍ନକୁ ପାର କରିବି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାକ୍ଷୀପଟଣା ଗାଁରେ। ପରିବାର ଦାରିଦ୍ରତା ଓ ନିଜର ଭିନ୍ନକ୍ଷମତା ତାଙ୍କୁ ସଫଳତା ପାଇବାରେ ଅଟକାଇ ପାରିନାହିଁ। ମୋର ତ ବହୁତ କଷ୍ଟ ଥିଲା, ମୁଁ ବେଳବାଡ଼ି ପରଠାରୁ ଲିଜ୍ ଫିଜ୍ ଆଣି ଚାଷବାସ କରେ। ମୋର ବି BSc ଏକ୍ଜାମ୍ ଚାଲିଥିଲା ତା ଭିତରେ, ଆଉ ନିଟ୍ ବି ଏକ୍ଜାମ୍ ପକାଇଥିଲି। ଫର୍ମ ପକାଇବାକୁ ପଇସା ପତ୍ର ନଥିଲା, ଧାର ଉଧାର କରି ଫର୍ମ ପକାଇଥିଲି। ଯାହା ହଉ, ଯେଉଁ BSc ଏକ୍ଜାମ୍ ଭିତରେ ସେ ଏକ୍ଜାମ୍ ବି ପାସ୍ କରିଲି ଠାକୁରଙ୍କ ଦୟାରେ, ଆଉ ପ୍ଲସ୍ ନିଟ୍ରେ କ୍ୱାଲିଫାଇ କଲି। ବାପା ତ କଲିକତାରେ କାମ କରନ୍ତି, ମୁଟ ମୁଣ୍ଡାନ୍ତି, ସେ ପଇସା ହୁଏ ଘର ଚଳେ, ଆଉ ମୁଁ ଯାହା ରୋଜଗାର କରେ ବିଲବାରି ଚାଷବାସ କରି ସେ ମୁଁ ପଢ଼ା ଖର୍ଚ୍ଚରେ ଲାଗେ। ଆଉ ସେତିକି ତ ପଇସା ହେବନି 47,000, ଆଉ ମୁଁ ଧାର ଉଧାର କରି ଲୋକଙ୍କ ଠାରୁ 2-3 ପଇସା ଧାର ଉଧାର କରି ଆଡ଼ମିସନ୍ କରିଛି ଠାକୁରଙ୍କ ଦୟାରେ। ମୋତେ ଟିକେ ରାଜ୍ୟ ସରକାର ଟିକେ ହେଲ୍ପ କଲେ ମୁଁ ଆଗକୁ ବଢ଼ିପାରନ୍ତି, ଗରିବ ଲୋକଙ୍କ ସେବାରେ ଲାଗେ। ରାକ୍ଷୀପାଟଣା ଗାଁର ଅଭିରାମ ସ୍ୱାଇଁ ଓ ସତ୍ୟଭାମା ସ୍ୱାଇଁଙ୍କ ଏକମାତ୍ର ପୁଅ ସଂଗ୍ରାମ ସ୍ୱାଇଁ। ସଂଗ୍ରାମ ଜନ୍ମରୁ ଦିବ୍ୟାଙ୍ଗ। ବାପା ଅଭିରାମ ଜଣେ ଦାଦନ ଶ୍ରମିକ ଭାବେ କଲିକତାରେ କାମ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ପରିବାର ଦାରିଦ୍ରତା ସତ୍ତ୍ୱେ କିଛି କରିବା ପାଇଁ ପିଲାଦିନୁ ସଂଗ୍ରାମ ଆଶା ପୋଷଣ କରିଥିଲେ। ଲକ୍ଷ୍ମୀନାରାୟଣ ହାଇସ୍କୁଲ ମାଟ୍ରିକ୍ ପାସ୍ କରିବା ପରେ ଧର୍ମଶାଳା ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନ ପାସ୍ କରିଥିଲେ। ଏହାପରେ ସେ ମେଡିକାଲ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ବୁର୍ଲା ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇ ପରିବାର ତଥା ଗ୍ରାମବାସୀଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି। ଛୋଟବେଳେ କହିଥିଲା ମୁଁ ଡାକ୍ତର ହେବି, ମାନେ ଆମର ଅଭାବ ପରିବାର, ଆଉ ଯେଉଁ ପଇସା ପତ୍ର ନାହିଁ, ଡାକ୍ତର ହେବ କେମିତି। ଆଉ ସେ ଆଣିକି ପର ବିଲ ଆଣିକି ଲିଜ୍ ଆଣିକିରି ଚାଷବାସ କରେ, ସେଥିରେ ଯାହା ପନିପରିବା ଆଣି ବିକି ସେଇଥିରେ ତା ପଢ଼ିବା ଖର୍ଚ୍ଚରେ ସେ ଲଗେ। ତା ବାପା ତ କାଲକାଟାରେ ରୁହନ୍ତି, ଯାହା ଘରକୁ ପଇସା ପତ୍ର ଦିଅନ୍ତି ହୁଏ ନାହିଁ, ଘର ଖର୍ଚ୍ଚ ବି ସର୍ଟ ହେଇଯାଏ, ତ ହେବ କେମିତି। ଆଉ ସେ ଯାହା ପନିପରିବା ନଗେ ସିଏ ତା'ର ତା ନିଜ ଖର୍ଚ୍ଚ କରେ, ବହିପତ୍ର କିଣାକିଣି କରେ, ଗଛମୂଳି ବି ପଡ଼େ, ବହୁତ ପରିଶ୍ରମ କରିଛି, ରାତିରୁ ଉଠିକି ବି ପଢ଼େ, ଆଉ ବି କଲେଜରୁ ଆସିକିରି ବି 2-3 ଆସିକିରି ବି କଷ୍ଟ କରିକି ଯାଇକି ବିଲବାଡ଼ିରେ ସାର ଦିଏ, ଇଏ କରେ। ତା ସାଙ୍ଗରେ ବି ମୁଁ ବି ତା ପଛରେ ଯାଏ, ଆଉ ଏମିତି କରି ଭଗବାନଙ୍କ ଆଶୀର୍ବାଦରୁ ସେ ଥରକରେ ନିଟ୍ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ କିଛି ନିବେଦନ କରିଛି, କିଛି ଏଇଟା ସହାୟତା ହେଲେ ପିଲାଟା ଆଗକୁ ଯାଆନ୍ତା, ଗରିବମାନଙ୍କ ସେବା କରନ୍ତା। ଆଉ ନିଜର ନିଷ୍ଠା ଓ ଅଧବେଶ ଫଳରେ ସଂଗ୍ରାମ ନିଟ୍ ପରୀକ୍ଷାରେ 1762 ରାଙ୍କରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦିନକୁ 6-7 ଘଣ୍ଟା ପାଠ ପଢ଼ନ୍ତି। ସାଙ୍ଗମାନଙ୍କଠାରୁ ବହି ଆଣି ପଢ଼ୁଥିବା ବେଳେ କେବେ କେବେ କଲେଜ ଲାଇବ୍ରେରୀରୁ ବହି ଆଣି ପାଠ ପଢ଼ୁଛନ୍ତି। ସଂଗ୍ରାମ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କୁ ଭତ୍ତାଟିଏ ମିଳିପାରିନାହିଁ, କିମ୍ବା ତାଙ୍କ ପରିବାରକୁ ଆବାସ ଯୋଜନା ସାମିଲ କରାଯାଇନାହିଁ। ରାଜ୍ୟ ସରକାର ସଂଗ୍ରାମକୁ ସହାୟତା ଯୋଗାଇଦେଲେ ତାଙ୍କର ପାଠପଢ଼ା ସୁଗମ ହୋଇପାରିବ ବୋଲି ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତାପରେ ମନ ଭିତରେ ଭାରି କଷ୍ଟ ହୁଏ, ଛୋଟ ପିଲାଟିଏ କ'ଣ କେମିତି କରିବ। ଆଉ ହେଉଛି ଯାହା ହଉ, ଠାକୁରଙ୍କ ଦୟାରୁ ବହୁତ ମେଡ଼ିକାଲ ଫେଡ଼ିକାଲ ନେଲେ, ନେଇକିନି ତାପରେ ଯେମିତି ଟିକେ ବଡ଼ ହେଲା, ତାପରେ ଆସ୍ତେ ଆସ୍ତେ ସେ ନିଜେ ବହୁତ କଷ୍ଟ କରିକି ପଢ଼ାପଢ଼ି କରେ, ବିଲବାରି ଲିଜ୍ ଫିଜ୍ ଆଣିକି ତାଷ ଫାଶ କରେ, ସେଇଥିରେ ନିଜେ ସେ ଉପକୃତ ହୁଏ, ତା ପାଠପଢ଼ାରେ ବି କିଛି ନଗେଇ। ଆଉ ଛୋଟ ପିଲା ବହୁତ କଷ୍ଟରେ ବି ସେ ଚଲାବୁଲା କରେ, ଖୁସି ନାଗିଲା ଯେ କିନ୍ତୁ ମନ ଭିତରେ କଷ୍ଟ ରହିଲା। ଆମେ ତ ସେତିକି ବାଟକୁ ନେବାକୁ ଆମର ଶକ୍ତି ନାହିଁ, ଆଉ ଯଦି ସରକାର କିଛି ଚାହାନ୍ତି, ଯଦି କିଛି ସହାୟତା ହୁଅନ୍ତି, ଛୁଆଟି ଆଗକୁ ଯାଇପାରିବ। ସଂଗ୍ରାମଙ୍କ ଏହି ସଫଳତା ଅନ୍ୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।